ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚରଣଜିତ ସିଂ। ବିଧାୟକ ଦଳର ନେତା ନିର୍ବାଚିତ ହେବା ପରେ ଚରଣଜିତଙ୍କ ନାଁରେ କଂଗ୍ରେସର ମୋହର। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର। ଆଜି ଦିନ 11ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 23 ତାରିଖ ଯାଏଁ 20 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପ୍ଟେମ୍ବର ଶେଷ ସପ୍ତାହରେ ଆସିବ ଆଉ 2 ଲଘୁଚାପ। ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ଆଶଙ୍କା। ଡ୍ରେନ୍ରେ ଭାସିଗଲେ ଛାତ୍ର। ଘଟଣାର 18 ଘଣ୍ଟା ପରେ ବି ନାବାଳକ ଛାତ୍ରଙ୍କର ମିଳୁନି ପତ୍ତା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିଏମ୍ସିର ଖାମଖିଆଲି ମନୋଭାବ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଥାନାରେ ଏତଲା ଦାୟର ସହ ମୁକୁଳା ଡ୍ରେନ୍ରେ ସ୍ଲାବ ପକାଇବାକୁ ଦାବି। ପଦାରେ ପଡ଼ିଲା ନଗର ଉନ୍ନୟନ ମନ୍ତ୍ରୀଙ୍କ ଯାହା ମିଛ। ମୁକୁଳା ଡ୍ରେନ୍ରେ ଭାସି ଚାଲିଯାଉଛି ପିଲାଙ୍କ ଜୀବନ। ପୁପୁନ ହରିହର ଟି ଆପାଲାମାଙ୍କ ପରେ ଭାସିଗଲେ ଜ୍ୟୋତି। ପ୍ରଶ୍ନ, କୁଆଡ଼େ ଗଲା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଡ୍ରେନ୍ ମରାମତିର ପ୍ରତିଶ୍ରୁତି। ଉପନିର୍ବାଚନ ପାଇଁ ପିପିଲିରେ ଆଜିଠୁ ଆରମ୍ଭ ପ୍ରଚାର ପ୍ରକ୍ରିୟା। ଭୋଟରଙ୍କ ମନ ଜିଣିବାକୁ 3 ପ୍ରାର୍ଥୀଙ୍କ କସରତ ଆରମ୍ଭ। ବିଜେଡି ପକ୍ଷରୁ ଗ୍ରାଉଣ୍ଡକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଚାର ଜୋରଦାର କରିବାକୁ ପ୍ରସ୍ତୁତ ବିଜେପିର ବ୍ଲୁ ପ୍ରିଣ୍ଟ। ମତଭେଦ ଭୁଲି ପ୍ରଚାର ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଆଜି ବିଦ୍ୟା ଦେବେ ସତ ମିଛର ପରୀକ୍ଷା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସତ ଲୁଚାଇବା ସହ କ୍ରାଇମବ୍ରାଞ୍ଚ ଦୋଷୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ। ବିବାଦରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏବଂ ଏଡିଜି। ଭାରତ ବାହାରିନ୍ କୂଟନୈତିକ ସମ୍ପର୍କକୁ 50 ବର୍ଷ ପୂରଣ। ଆଡମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ଲୋକାର୍ପିତ ହେଲା ସ୍ୱତନ୍ତ୍ର ଲୋଗୋ। ଦୁଇ ଦେଶ ମଧ୍ୟରେ ପୁରୁଣା ସମ୍ପର୍କକୁ ଉଭୟ ରାଷ୍ଟ୍ର ପକ୍ଷରୁ ପ୍ରଶଂସା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାହାରିନ୍ ଓଡ଼ିଆ ସମାଜର ମୁଖ୍ୟ ଅରୁଣ କୁମାର ପ୍ରହରାଜ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସୁଦୂର ଜାପାନରୁ ନିମନ୍ତ୍ରଣ। ଓଡ଼ିଆ ଛାତ୍ରୀଙ୍କ ନୂଆ ଉଦ୍ଭାବନକୁ ମିଳିଲା ଜାତୀୟ ସ୍ୱୀକୃତି। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହଲାର ତ୍ରିଞ୍ଜାଲ ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ବିଦିଶା ବେହେରା।